りは死だ。なあ、青ちゃん、いそこに AK ポリティケン、ビスターの異常を送るよ。ももなかほち、どさのにしちゃんにどさでこらせ。自分のチャンピオン、コンティナムチャンピオン、コンティナムチャンピオン、コンタクならみんなどさでわれてこらせ。ポリスティックレタクエン、コンティナムチャンピオン。ポリスティックレタクエン、コンティナムチャンピオン。ポリスティックレタクエン、コンティナムバカさん、たこせい、たまばかくらばらびれ、せいかをたまらばらずかりはじゃ。とめにしんたるは、たさらぬくにどさらかわすこりばもたい。말다도구모아니이니스터빌라에리크로션빌라오타곰가다이사람사람아에자에담마사리니아래바바고타의코스톰을여기에게선호하노바에피엄마만의거리에가자이의만다기로반박다만다해이로자곧팔거이봐스마트비어졌다며하에하에하에너네라지려나경리고나빠고나빠봤을쩌저또백히네저또백히려나전화버리지저기서로딱뛰어져야꺼내밀려저리때짠스가이제아메프라파티인어메이러라미스터아니아무나확대하면스마트피자우스야가끔없이전에백인동주머니전에구자하시라생각해지워나나나저마이허빗벌라하네저메프라로키라저부어라로키타저사람에서하는피라서나빠래아포로델리델리에티브로뽀고마테제거타타무구조나에스펙터아니아빠나완전히가숨맥주물이야없지아빠나아빠나빠디쭉불아웃나하래건우건이네바방구거리서스펙터거리네아나하래보라한대짠스펙터거리네에스펙터에마테너댄샤헛요다섰다제일다흥쳤다여기다이브라피라는스물에빠져나가라띠서쩌서힐라쿠키나더리비서쩌서힐뻐제말로너리비너때에띠키시카상해
नहीं है। सर सर्च कर लेते हैं अपन सुन रहा था। ओ सरा तू बता मो सीनियर ना मैं तो सीनियर दे मुझे भीतर भी जाए सर्च कर। मंदा किन्नी मैडम तुमर तक भितर अच्छा ना नहीं नीतर थी टोका पशि मेसीन चलो राम बाबू आप जो दिन अफसेट हेले ड्यूटीटा मत दे दिए इंस्पेक्टर बिना मुझी ना सुनी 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 और भागों बाकी थाना देखो कौन सा वो चले चबो के चबो जा पारो ने देखो वो कौन से सभी तरह ना आते मुझे लो रामाबाबू ठीक है देखी जानी पारे तुम्हें ता स्त्री सहित डेली देह चोरा चोरी खेल खेल काटी दब ज्यादा इशारा आज कथा मो सब दिन मन रहा हिसाब निकाश कर ठीक समय फेर देवी मंदा कि मो जाल भितर अच्छे धंदा करते धंदा दाम बाहा जा रक्षिता नुह रानी कर रखिली महारानी कही पारे तो गोटे रक्षिता ओ नारे जिए कहले मत कहीं बाधे ते भल पाऊ ट्रांसफर व्यवस्था मुझे जाओ तुम्हें भीतर के विश्राम लियो ए पुलिस कहीगले राम सब तुम पाखे छाई परीक्षा रही राम को अग्नि परीक्षा दबा को पड़े ताहले ए राम देव आज अग्नि Thank you.
ହତ୍ୟା କରିଛ ବୋଲି ପବ୍ଲିକରେ କହିଦେବେ
ଯଦି ସେମିତି କଲେ ମୁଁ ମନ୍ତ୍ରୀ ପଦ ଚାଲିଯିବ, ମୋତେ ଜେଲ୍ ହେଇଯିବ। ମୁଁ ଏବେ ଯାଉଛି, ଏ କଥା ଚାରିଆଡ଼େ କହିବ। ଶୁଣ ଲୋକେ, ଏ କଥା କାହାରିକୁ କହନା। ଆରେ ମୁଁ ତୋର ବାପା, ତୋର କମ୍ ଦରକାର ମୋତେ କୁହ, ମୁଁ ତୋତେ ଦେବି। ବେଶୀ ନୁହଁ ମା, ମାତ୍ର 2,00,000 ଟଙ୍କା। ଆଉ ସେତିକି ଦେଇଦେଲେ ମୁଁ ମୋ ପାଟିରେ ପିଆଜ ବାନ୍ଧି ବନ୍ଦ କରିଦେବେ। ମୁଁ ମୋ ମ୍ୟାନେଜରକୁ କହେ ତୋତେ 3,00,000 ଦେବାର ବନ୍ଦୋବସ୍ତ କରିଦେଉଛେ। ଶଳାବେଳେ ଏମିତି ଆମ ଦୁଆର ଆଗରେ ହାଲା କରୁଛନ୍ତି କାହିଁକି? ଶଳାବେଳେ ତୁ ବମିଂ କରିଦେବି କି? ନାଇଁ ବାବା, ତୋର କିଛି କରିବା ଦରକାର ନାହିଁ। ତୁ ଯା, ଖାଇ ପିଇ ନଲ ପିଇ ମସ୍ତ କର। ଥ୍ୟାଙ୍କ ୟୁ ଡାଡ୍। ଏଇଟା ଅଣ୍ଡି ଛୁରୀ ହେଇ ତଣ୍ଡି କାଟିବାକୁ ବସିଛି। ଏଇଟା ଖାଲି ମୋ ପୁଅ ନ ହେଇଥାନ୍ତା, ୟାକୁ ମୋ ରାସ୍ତାରୁ ହଟେଇବା ପାଇଁ ବେଶୀ ସମୟ ଲାଗିନଥାନ୍ତା। ବାବା, ଗେଟ୍ ସାଙ୍ଗରେ ମିଡିଆ ଓ ପବ୍ଲିକ ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଖାଲି ତୋର ଅର୍ଡର ଦିଅନ୍ତୁ, ଏଇ ଶଳାବରାକୁ ପୋକମା ଛୁଆ ସୁଟ କରିଦେବେ। ବରଂ କ୍ଷତି ହବ ଆମ। ସେମାନଙ୍କର ଲିଡର କିଏ? ବାବା, କଳେ ବଳେ କୌଶଳ କରି ଭିତରକୁ ନେଇଯା। ଠିକ ଅଛି ବାବା। ମିଡିଆ ବାଲା ଯେନ୍ତା ଭିତରକୁ ନ ଆସିପାରନ୍ତି। କଣ କରିବା ମହାନ୍ତି, ବିଜୟ ଗଡ଼ସର ମର୍ଡର କେସ୍ ପାଇଁ ପୋଲିସ ତଦନ୍ତ ଆରୋପ ଆରମ୍ଭ କରିବା ସତ୍ତ୍ୱେ ଏ ପବ୍ଲିକ ତାତି ପଡ଼ୁନି କାହିଁକି? କେମିତି କମିବ ଆଜ୍ଞା, ତାଙ୍କର ନେତା ସାଜିଛି ପଦିଆ ପ୍ରଧାନ। ଏଇଠି ଯାହାରେ ତା ସାଥିରେ କେମିତି କଳେ ବଳେ କୌଶଳେ ବନ୍ଧୁଟା ଯୋଡ଼ି ଦିଅନ୍ତୁ। ତମେ କେଉଁ ପ୍ରକାର ବନ୍ଧୁଟା କଥାବାର୍ତ୍ତା କରୁଛ ମହାନ୍ତି? ନମସ୍କାର ନମସ୍କାର। ବିଜୟ କଟ୍ଟନ ଧରା ପଡ଼ିଲାଣି କାହିଁକି? ପୋଲିସ ଇନଭେଷ୍ଟିଗେସନ କରୁଛି। ମୁଁ ବି ଚାପ ପକାଉଛି, ଉପରୁ ମଧ୍ୟ ସିଏମ୍ ଚାପ ପକାଉଛନ୍ତି। ଯିଏ ମର୍ଡର କରିଛି ସିଏ ଧରା ପଡ଼ିବା ତ କଣ ସହଜ? ଆସେନି ଆପଣଙ୍କ ଦଳର ସେଥିରେ ସାମିଲ ନଥିବ, କିଏ କହିପାରିବେ? ଅରେ ତୁ କଣ କହୁଛୁ, ସେ ଜାଣିପାରୁଛୁ ତ? ହଁ ଜାଣିପାରୁଛି, ଜାଣିପାରୁଛି ବୋଲି ତ ଧର୍ମ ଗୋଟେ ଆରମ୍ଭ କରିଛି। ଜନତାଙ୍କ ପାଇଁ ମନ୍ତ୍ରୀ, ତାଙ୍କ ଜୀବନ ନେବା ତ ଦୂରର କଥା, ତାଙ୍କ ଆଖିରେ ଟିକେ ଲୁହ ଦେଖିଲେ ମୁଁ ନିଜକୁ ବରଦାସ୍ତ କରିପାରିବି। କରନ୍ତୁ ବଦନାମ, ଆରେ ଏଇମାନଙ୍କ ପାଇଁ ତ ମୁଁ ଆସନ ପାଇଛି। ଯଦି ଏଇମାନେ ମିଛରେ କହି ବଦନାମ କରି ମୋ ଠାରୁ ଆସନ ଛଡ଼େଇ ନେବେ, ନେଇଯାଆନ୍ତୁ। ହେଲେ ମୁଁ ଆଗରୁ ଯେମିତି ସେବା କରୁଥିଲି, ଆଜି ବି ସେମିତି ସେବା କରିବି, ଆଗକୁ ମଧ୍ୟ ସେବା କରୁଥିଲି। ହେ ପଦିଆ, ଯା ମୋ ନାଁରେ ଥାନା ଗୋଟେ ଏଫଆଇଆର ଦେଇ ମୋତେ ଆରେଷ୍ଟ କରିଲେ। ଆରେ ତୁ ତ ମୋ ପୁଅ ଭଳିଆ, ମୋ ପୁଅ ମୋ ଠାରୁ ନବନ୍ତ ଛଡ଼େଇ ନବନ୍ତ ଆଉ କିଏ ନେବ? ହେଲେ ମୋର ଗୋଟେ ଅନୁରୋଧ ରଖିବୁ। ଅନୁରୋଧ?
ତୋ ଭଉଣୀ ସୀତାକୁ ମୋ ଘରକୁ ବୋହୁ କରି ପଠେଇବୁ। ରାମ ସୀତା ଦୁହେଁ ପରସ୍ପରକୁ ଭଲ ପାଆନ୍ତେ। ମୋ ଜାଣିବାରେ ରାମ ସୀତା ଯୋଡ଼ି ବହୁତ ବଢ଼ିଆ ମାନିବ। ମୁଁ ଏକଥା ଜାଣେ ସାର୍, ମୁଁ ଏକଥା ଜାଣେ ସାର୍। ଆମେ ଗରିବ ମଳିମୁଣ୍ଡିଆ ଲୋକ, ବଡ଼ ଘର ବନ୍ଧୁବାନ୍ଧବ ଉଜ୍ଜଳ ସାର୍ ରାକ୍ଷୀ। ଆରେ ମୁଁ ବି ତୋରି ଭଳିଆ ଦିନେ ଗରିବ ମଳିମୁଣ୍ଡିଆ ଟିଏ ଥିଲି। ଆମ ଗାଁ ଛକରେ ପାନ ଦୋକାନଟିଏ କରି ବସିଥିଲି। ଆଜି ମନ୍ତ୍ରୀ ହେଇଗଲି ବୋଲି ମୁଁ ମୋ ଅତୀତକୁ ଭୁଲିଯିବି? ହେ ପଦିଆ, ମୁଁ ଆଗେ ଗରିବର ବନ୍ଧୁ ପରେ ମନ୍ତ୍ରୀ। ଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି। ତୁ ମୋତେ ମନା କରିନାରେ ପଦିଆ, ମୁଁ ତୋ ଭଉଣୀକୁ ହାତ ଯୋଡ଼ି ଭିକ ମାଗୁଛି। ତୁ ମୋତେ ମନା କରିନା, ମୁଁ ତୋତେ ହାତ ଯୋଡ଼ୁଛି ରେ ପଦିଆ। ଆପଣ ଏମିତି ବାହାନା କରି ଧର୍ମ ଘର ବନ୍ଦ କରିବାର ଉଦ୍ଦେଶ୍ୟ ନୁହଁ ତ? ବାବୁ ଖୋଲା ଲୋକ ବୋଲି ଯାହା କହିବେ ସିଧା ସିଧା। ଆରେ ସିଏ ଚାହିଁଥିଲେ ଏରୋପ୍ଲେନ କିଣିପାରିଥା। ଆଜି ବି ସେ ଭଙ୍ଗା ସାଇକେଲ ଧରି ଲୋକମାନଙ୍କ ଦୁଃଖ ବୁଝୁଛନ୍ତି। ବୁଝିଲୁ ପଦିଆ, ସିଏ ଚାହିଁଥିଲେ ଏ ଭଙ୍ଗା ଘରଟାକୁ କଣ ଫ୍ଲାଟ ବନେଇ ପାରିନଥାନ୍ତେ। ସିଏ କଣ କଥା ଜାଣିନି, କଣ ଗୋଟେ ଅଭିନନ୍ଦନ କହିଦେଇଛି କହୁ। ହେଲେ ମୋ ପ୍ରସ୍ତାବରେ ହଁ ନାହିଁ? କିନ୍ତୁ କଣ, ଭଉଣୀ ତୋର ରାଜ୍ୟ ସୁଖ ଭୋଗ କରିବ, ଘରର ବଡ଼ ବୋହୁ ହେଇ ରହିବ ରେ। ଏ ବିଜୟ କରୁଛ ମର୍ଡର କେସ୍, ଦୋଷାନନ ସାହାନୀକୁ ପୋଲିସ ଖୋଜୁଛି। ସମସ୍ତଙ୍କର ରାଉ ତାକୁ ହିଁ ସିଏ ମର୍ଡର କରିଛି, କାରଣ ବିଜୟ କରୁଛର ଲାଷ୍ଟ ପାଖରେ ଦୋଷାନନ ସାହାନୀର ବୁଟ ପୋଲିସ ପାଇଛି। ଯଦି ପୋଲିସ ଆରେଷ୍ଟ କରିବାରେ ସକ୍ଷମ ନ ହୁଏ ତାହେଲେ ମୁଁ ନିଶ୍ଚୟ ମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଏଇଟା କ'ଣ ସମ୍ଭବ? ଆପଣ ଆପଣ ଭାବମୂର୍ତ୍ତି ଲୋକ, ଏ ରାଜ୍ୟର ଶାସନ କରିବା ପାଇଁ ନିହାତି ଆବଶ୍ୟକ। ମୋର ଖାଲି ଏତିକି ଅନୁରୋଧ, ଆପଣ ଟିକେ ଉପରୁ ପ୍ରେସର ପକାନ୍ତୁ। 100% ଠିକ ଅଛି, ମୁଁ ଏବେ ଧର୍ମଘଟ ବନ୍ଦ କରିଦେଉଛି। ଆଉ ବାହାଘର ସେ ସବୁ ଦାୟିତ୍ୱ ସାର୍ଙ୍କର, ଯାହା କରିବେ। ମୁଁ ଏବେ ଆସିଛି ସାର୍। ଆପଣଙ୍କ ଆଜ୍ଞାଟାକୁ ମାନିବାକୁ ପଡ଼ିବ। କ'ଣ କେମିତି କରି ପରିସ୍ଥିତିକୁ ଶାନ୍ତ କରିଦେଲେ? କ'ଣ କହି ପେଟରେ ଭୁଜାଲି ଘୁଷିବା ରାଜନୀତି, ମୁଣ୍ଡିଆ ମାରି ଶୋଷଣ କରିବା ଦେଶ ସେବା। ମୁଁ ପରା ମଣିଷ ହାଣି ହାଣି ମନ୍ତ୍ରୀ, ସିଏ ପାନ ଦୋକାନରୁ ପାଲିଆ ଗାଣ୍ଡ ପର୍ଯ୍ୟନ୍ତ ରାସ୍ତା ଖୋଲିଦେଲା। ଏଗୁଡ଼ା ତାଙ୍କ ମୋର କଣ କରିବେ? ସେଟା କଣ, ଏ ଘରକୁ ବୋହୁ ହେଇ ଆସିବ? ହଁ ବୋହୁ ହେଇ ଆସିବ, ଖାଲି ତା ଦେହର ଗୋଟେ ଷ୍ଟାମ୍ପ ମରା ହେଇଯିବ। ବୁଝିଲେ କି ସାର, ମନ୍ତ୍ରୀ ହିସାବରେ ଖାଲି ଆପଣ ଗୋଟେ ଷ୍ଟାମ୍ପ ମାରି ଦେବେ। ଠିକ ଠିକ କଥା କହିଛ ମନ୍ଥର। ରାମ ଭାଇ, ଯଦି ମୋ ବିରୁଦ୍ଧରେ ପ୍ରତିବାଦ କରେ ପରିଣାମଟା ସିଏ ନିଜେ ଭୋଗିବ। କାହିଁକି ସମ୍ଭବ ନୁହଁ, ମୁଁ ରାଜବଂଶର ରାଜକୁମାର ହେଲେ ତମେ ହେଉଛ ମୋ ପାଇଁ ସ୍ୱପ୍ନର ପରି। ଏ ସୀତାର ଭାଗ୍ୟ ଆଉ ଭବିଷ୍ୟତ ଏ ରାମ କପାଳରେ ଖାଲି ଲେଖା। ଏସବୁ ମୋତେ ଯେମିତି ଦିବା ସ୍ୱପ୍ନ ପରି ଲାଗୁଛି। ତମ ବାରଣ୍ଡା ତଳର ପାପ ଛୁଇଁ ପଣକୋବର ସ୍ୱପ୍ନ ଦେଖି ମୁଁ ଯେଉଁ ମସ୍ତ ବଡ଼ ଭୁଲ କରିଦେ। ନାଇଁ ସୀତା, ମୁଁ ତୁମକୁ ଫୁଲହାର କରି ମୋ ବେକରେ ପକେଇ ସାରିଛି, ଆଉ ଏ ହୃଦୟର କାନଭାସ ଉପରେ ତୁମ ପ୍ରତିଛବି ଆଙ୍କି ସାରିଛି। କିନ୍ତୁ ମୋ ପାପ ଚୁହ୍ନି ରାଜବଂଶର ବଧୁର ହେବାର ସ୍ୱପ୍ନ ଦେଖି ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ସାରା ଜୀବନ ମୋତେ ଅନୁତାପ କରିବାକୁ ପଡ଼ିବ। ନାଇଁ ସୀତା, ମୁଁ ତୁମକୁ କେବେଠାରୁ ଏ ରାଜବଂଶର ଗାଡ଼ି ସଜାଇ ସାରିଛି, ଆଉ ନିଷ୍ପତ୍ତି ନେଇଛି ବଞ୍ଚିବି ମରିବି ମରି ପାଇଁ। କିନ୍ତୁ ତମ ପରିବାର ଏ ପ୍ରସ୍ତାବକୁ କେବେ ବି ଗ୍ରହଣ କରିବେନି, ମୋତେ ବହୁ ରୂପେ କେବେ ବି ସ୍ୱୀକାର କରିବେନି। ଆରେ ମୋ ପରିବାର ତୁମକୁ ବହୁ ରୂପେ ସ୍ୱୀକାର ନ କଲେ ବି ମୋ ପ୍ରେମକୁ ପ୍ରତାରଣା କରିପାରିବିନି। ପରିବାର ତୁମକୁ ବହୁର ସ୍ୱୀକୃତି ନ ଦେଲେ ବି ମୁଁ କେବେ
ମୋ ପ୍ରେମକୁ ମୁଁ କେବେ ମୋ ପ୍ରତିଶ୍ରୁତିରୁ ଓହରି ଯିବିନି। କେବେ ବାଟ ଚାଲୁ ଚାଲୁ ମୋ ଅଧବାଦରେ ମୋ ହାତ ଛାଡ଼ିଦେବନି ତ? ଆରେ ଏ ଜନ୍ମ ପାଇଁ ତୋରେ, ଏ ଜନ୍ମ ପାଇଁ ଏ ହାତ କେବଳ ତୁମରି ହାତରେ। ଏଇଟା ଏଇଟା ରାମର ସୀତାକୁ ପ୍ରତିଶ୍ରୁତି। Oh, my God।
ତାହେଲେ ତମେ ତ ମୋ ସହିତ ବିଶ୍ୱାସଘାତକ କରିପାରିବ, ଆରେ ମୋ ପ୍ରେମକୁ ପ୍ରତାରଣା କରିପାରିବ। ମୋ ଭିତରେ ଥିବା ଗୋଟେ ଭଉଣୀ ପଡ଼ିଆ ଏସବୁ କରିବାକୁ ମୋତେ ବାଧ୍ୟ କରୁଛି। ତମେ ଚାଲିଯାଅ ରାମ, ଏ ଦୁନିଆରେ ତମ ପାଇଁ ଝିଅର ଅଭାବ। ଆରେ ଝିଅ ସିନା ଅଭାବ ହେବେନି, ହେଲେ ସୀତାର ସୁନ୍ଦରତା ଆଉ କେହି ବି ପୂରଣ କରିପାରିବେ। ମୁଁ ତମକୁ ନେହୁରା ହଉଛି ରାମ, ତୁମେ ମୋ ଭଉଣୀ ଜୀବନରୁ ଚାଲିଯାଅ। ଆମେ ଗରିବ ଲୋକ, ଆମକୁ ଆମ ସୀମା ଭିତରେ ରହିବାକୁ ଦିଅ। ତମକୁ ହାତ ଯୋଡୁଛି। ପ୍ରେମିକା କହୁଛି, ଭାଇ ଭଉଣୀ ସମ୍ପର୍କ ଆଗରେ ପ୍ରେମ ତୁଚ୍ଛ, ପ୍ରେମିକ ଠାରୁ ଭାଇର ମୂଲ୍ୟ ଅଧିକ। ଚାଲି ଯାଉଛି, ଚାଲି ଯାଉଛି, ହେଲେ ତା ଜୀବନରେ ଆଉ କାହାର ବି ହେବନି, କାହାର ବି ହେବନି, ଏ ରାମ କେବଳ ସୀତାର। ତୁମ ଦୁଇ ଜଣଙ୍କର ବିବାହର କରିବା ପାଇଁ ଆସନ୍ତା ତିଥିରେ କରିବା ପାଇଁ ଦଶରଥ ବାବୁଙ୍କ ସହିତ କଥା ହେଇ ଅବିକା ଫେରୁଛି। ତମେ ସତ କହୁଛ ବାବା? ଏ ପ୍ରସ୍ତାବରେ ରାଜି ରାଜି ମାନେ ଏ ପ୍ରସ୍ତାବ ସେ ତାଙ୍କର ନିଜେ ନେଇଛନ୍ତି। ମୁଁ ଜାଣେ ମୋତେ ବହୁତ ଭଲ ପାଆନ୍ତି, ଆରେ ସେଇଥିପାଇଁ ତ ସେ ରାମ ସୀତାଙ୍କର ମିଳନ କରିବା ପାଇଁ ଚାହାନ୍ତି। ହଁ ହଉ, ଆଜି ପାଇଁ ଏତିକି। ମୁଁ ତୁମ ଦୁଇ ଜଣଙ୍କୁ କହିଦେଲି ବାହାଘର ନ ସରିବା ପର୍ଯ୍ୟନ୍ତ ଏଠି ସେଠି ମିଶିବା ପୁରା ପୁରି ବନ୍ଦ। ଆସିତା ବନ୍ଦ। ଏ କେମିତିକା କଥା ଯେ, ଆରେ ମୁଁ କଣ ତମକୁ ନ ଦେଖି ରହିପାରିବି? ରାମ ଭାଇ ଏଇଠି ସୀତା ପାଲ ପଟ ପଟକୁ ଦେଖି ଦେଖି ତମେ ଯେତିକି ଦିନ ତମେ ଦେଖିଦେବ। ଆରେ ମାରୁତି, ତୁ ଫଟ କୋଉଠୁ ପାଇଲୁ? ସୀତା ପାଲ ତୋଇବା ଗଲୁ ଚଲି ଚଲି ଆଣିଛି। ଆରେ ବୁଦ୍ଧୁ, ଏ ଫଟୋ କଣ କେବେ କଥା କହିବ? କଥା ନା ତୁ ତମେ ଆକୁ ଦେଖିବ, ଖାଲି କିଏ ଯିବଲେ କିଏ ଯିବ ରହିନା ଖୁଜ୍ଗଲ।
Yeah!
ବଦଳା ନ ହୁଏ ସମସ୍ତେ କହିବେ ମୁଁ ଗୋଟାଏ ଭାଗ୍ୟ। ହ୍ୟାଲୋ ହ୍ୟାଲୋ ना बेन रंगो सन आया पा नाई रु आई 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 ହଜାଇ ଦବା ଓ ସାରିଆ ଦିନ ମରିବୁ ନାଇଁ।
ରୁଟି ଖଣ୍ଡ ମୋ ଏକ ଭୁଲିଗଲେ କୁକୁର ଲାଙ୍ଗ ଲାଗି ଚାଲିଯାଏ ଏତେ ସର ଶୃଙ୍ଖଳା ପହଁରି ଆଉ ନିରିଆ କନ୍ତାଙ୍କ ରକ୍ଷା କବଚ ସେ ମୋ ପାଇଁ ଯଥେଷ୍ଟ ଭାବୁଛୁ ମୋତେ ଲାଞ୍ଚ ଦେଇ ଫାଙ୍କି ଦେଇ ଚାଲିଯିବୁ ବସିଛୁ ଏଇଟା ଗାନ୍ଧୀ ଗୁଡ଼ାର ସାନ ନାତି ଅଛି ରେ ତମେ କାହା ଅର୍ଡରରେ ଆୟ ପାଣ୍ଡାଳି ହାତରେ ହାତ ଖେଳିବୁ କେମିତି ଯାଉଛ ଗୋଟେ ଲେଡି ସାମ୍ବାଦିକ ବଳାତ୍କାର କରି ମର୍ଡର କରିଛି ଆଉ ସବୁ ଆମର ବାକି ସାମ୍ନାରେ ଏଫଆଇଆର ତମ ପାଖରେ ଅଛି ଲେଡ଼ି ସାମ୍ବାଦିକଙ୍କୁ ଆୟ ପାଣ୍ଡାରୁ ବହୁତକାର କରି ମର୍ଡର କରିଛି ଏଠି ତୁମ ଛଡ଼ା ଆଉ କିଏ ସାକ୍ଷୀ ଅଛନ୍ତି ଆମ ଆଖି ସାମ୍ନାରେ ମର୍ଡର ହଉଥିବା ଆଉ ବଳାତ୍କାର ହଉଥିବା ଆମେ କ'ଣ ଦେଖି ନ ଦେଖିଲେ ପରି ଚାଲିଯିବା ତୁ ମୋ ସିନିୟର ନା ମୁଁ ତୋ ସିନିୟର ତୋର ମନେ ରଖିବା ହଉଛି ତୁ ମୋ ସିନିୟର ନା ମୁଁ ତୋ ସିନିୟର ତା ଛଡ଼ା ଯେଉଁ ଜାଗାରେ ମର୍ଡର ହେଇଛି ସେ ଏରିଆଟା ଆମ ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି ତ ନାଇଁ ସାର୍ ନାଇଁ ତ ହାତରେ କ'ଣ ଖଲଖଲ ହଉଥିଲା ଆରେଷ୍ଟ କରିବା ପାଇଁ ଚାଲିଗଲ ତମକୁ ଏ ପୋଲିସ ଚାକିରି ଦେଲା କିଏ ଏ କେସ୍ ମୁଁ ହ୍ୟାଣ୍ଡେଲ୍ କରୁଛି ତମେ ରଜାଅ ମୋ କିନ୍ତୁ ମୁଁ ତମ ଉପର ଅଫିସର କହୁଛି ଚାକିରି କରିବା ଇଚ୍ଛା ଅଛି ତମେ ରଜାଅ ଆରେ ଦେଇ ଦେଲେ ଲକ୍ଷେ ଦୁଇ ଲକ୍ଷ ଓକେ ନିଶ୍ଚିନ୍ତରେ ଯାଇ ବିଚାରି ଶବଟାକୁ ସତ୍କାର କର ବାକି କଥା ମୁଁ ଆସୁଛି ରେ ଇନ୍ସପେକ୍ଟର ନମସ୍କାର ଇନ୍ସପେକ୍ଟର ବିନା ମଧ୍ୟ ଆଜି ହଉଛି ମୋ ବାସର ରାତି ରାମ ସୀତାଙ୍କ ମିଳନର ପ୍ରଥମ ରାତି ହେଲେ ସିଏ ଯେମିତି ଦୁଷ୍ଟ ଥରେ ଯଦି ତାଙ୍କ ଦୁଷ୍ଟ ବି ଆରମ୍ଭ ହେଇଯିବ ନା ରାତି ପାଇଁ ଦିନ ହେଇଯିବ ତଥାପି ତାଙ୍କ ଦୁଷ୍ଟ ବି ସରିବନି ହେଲେ ରାତି ତ ଅନେକ ହେଲାଣି ସେ ପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି ସୀତାରିଣୀ ଥିଲା ମୋ ସ୍ୱପ୍ନର ପରି ଆଜି ବାସ୍ତବରେ ସେ ମୋ ସାଧ ତାର ସେ ଲାଲ ଟୁକ୍ ଟୁକ୍ ଓଠ ଧଳ ଧଳ ନୀଳ ଲହରୀ ଆଖି ସାଙ୍ଗକୁ ଗହଳିଆ କେଶ ମୋତେ ଯେମିତି ପାଗଳ କରିଦେଉଛି ଏ ଭାଷାର ରାତିର ବାସ୍ନା ମୋତେ ଯେମିତି ଆତ୍ମହରା କରି ପକାଉଛି ନା ଏ ରାତି ସରିବାକୁ ଧୀରେ ଧୀରେ ସରିବାକୁ ବସିଲାଣି ଏ ରାତି ମୌଳିବା ପୂର୍ବରୁ ମୁଁ ମୋ ଗୋଲାପକୁ କୋଳେଇ ନେବି ଠିଆ ହୋ ରାମ
ଆପଣ ଆଜି ହେଉଛି ତୋ ବାସର ରାତି ନା? ତୋ ମନ ଭିତରେ ଅଜଣା ପୁଲକର ଉଙ୍କି ମାରୁଥିବ, କାରଣ ସୀତା ତୋ ପ୍ରେମିକା, ତୋର ସେ ସ୍ୱପ୍ନ, ଆଉ ତୋର ସେ ସ୍ୱପ୍ନକୁ ମୁଁ ବାପ ହିସାବରେ ପୂରଣ କରିଛି। ଆପଣ ନ ଚାହିଁଥିଲେ ଏ ମିଳନ କେବେ ସମ୍ଭବ ହୋଇପାରିନଥାନ୍ତା ବାବା। ସେଇ ଖୁସିରେ ତୁ ତୋ ବାବାର କିଛିଟା ଅଭିଳାଷ ପୂରଣ କରିବାକୁ ପଡ଼ିବ। ଏଇଟା ଗୋଟେ କଥା, ପୁଅ ହୋଇ ଯଦି ମୁଁ ମୋ ବାବାଙ୍କ ଅଭିଳାଷ ପୂରଣ ନ କରିପାରିଲି ତାହେଲେ ମୋ ପୁଅ ଜନ୍ମର ସାର୍ଥକତା ରହିବନି। ତଥାପି ତୋ ଉପରେ ମୋର ଭରସା ପାଉନି ବାବା, ମୋ ମୁଣ୍ଡ ଉପରେ ହାତ ରଖି ତତେ ଶପଥ କରିବାକୁ ପଡ଼ିବ। ମୁଣ୍ଡ ଉପରେ ହାତ ରଖି ଶପଥ କରିବି? ହଁ, ତୁ ପ୍ରଥମେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରିବୁ। ମୁଁ ଭାବିବି ତୋ ବାବାର ଅଭିଳାଷ ପୂରଣ କରିବାରେ ଅସମର୍ଥ ବାବା। ଆର ମୋ ମୁଣ୍ଡ ଉପରେ ହାତ ରଖି ଶପଥ କର। ତତେ ଯେମିତି ଲାଗୁଛି ବାସର ଘରକୁ ଯିବା ପୂର୍ବରୁ ରାମଦେବ ଆଜି ଅଗ୍ନି ପରୀକ୍ଷା। ହଁ, ଦଶରଥ ସାମ୍ନାରେ ଆଜି ତତେ ଅଗ୍ନି ପରୀକ୍ଷା ଦେବୁ। ବାବା, ମୁଁ ଆପଣଙ୍କ ମଥାରେ ହାତ ରଖି ଶପଥ କରି କହୁଛି, ମୁଁ ଆପଣଙ୍କର ସବୁ ଅଭିଳାଷ ପୂରଣ କରିବି। କଥାଟା କହିବାକୁ ବିବେକ ବାଧା ଦେଲେ ବି କଥାଟା କହିବାକୁ ବାଧ୍ୟ ହଉଛି। ଯଦି ମନରେ କଷ୍ଟ ପାଉ ତାହେଲେ ବାପାଟାକୁ କ୍ଷମା କରିଦେବୁ। ସୀତା ସହିତ ଆଜି ରାତିରେ ସମ୍ପର୍କ ହବାଟା ମନା, ସାରା ଜୀବନ ସୀତା ସହିତ ଦୈହିକ ସମ୍ପର୍କ ହବାଟା ମନା। କଥା ଯେମିତି ଆମ ତିନି ଜଣ ବ୍ୟତୀତ ଚତୁର୍ଥ ପୁରୁଷ ନ ଜାଣନ୍ତି। ମନ୍ଥର,
Thank you.